ବହୁତ ଦିନ ପରେ ମୁଁ ଆଜି ମାର୍କେଟ ଯାଉଥିଲି, କାହିଁକି ନା ମୋତେ ଟିକେ ମୋ ମନ ଭଲ ନଥିବାରୁ ମୁଁ ଟିକେ ମନ୍ଦିର ଯିବି ବୋଲି ଭାବିଥିଲି। ତ ସେଥିପାଇଁ ମୁଁ ପଳେଇ ଆସିଥିଲି ମାର୍କେଟ। ଆଉ ଏଠି ମୋ ସାଙ୍ଗମାନେ ବି ପଳେଇ ଆସିଥିଲେ ଆଉ ମୁଁ ମନ୍ଦିର ପାଖକୁ ପହଞ୍ଚି ଯାଇଥିଲି। ଆଉ ଏଠି କିଛି ଭୋଗ କିଣିଲି। ତାପରେ ମୁଁ ପଳେଇଲି ମନ୍ଦିର ଭିତରକୁ। ମନ୍ଦିର ଭିତରକୁ ଫୋନ୍ ଆଲାଉ କି ନାହିଁ, ମୁଁ ତ ଜାଣିନଥିଲି। ଫାର୍ଷ୍ଟ ଟାଇମ୍ ଯାଇଥିଲି, ତ ସେଥିପାଇଁ ଆପଣମାନଙ୍କୁ କିଛି ଭ୍ୟୁ ମୁଁ ଦେଖାଇ ପାରିଲିନି। କିନ୍ତୁ ମନ୍ଦିର ଭିତରେ ମୋତେ ଏତେ ଶାନ୍ତି ଲାଗିଲା, ଏତେ ଶାନ୍ତି ମୁଁ କହିପାରିବିନି। ଗୋଟେ ସପ୍ତାହ ହେବ ମୁଁ ଖାଲି ମନ ଭିତରେ ଘାଣ୍ଟି ହେଉଥିଲି କି ଏତେ କଷ୍ଟ ଲାଗୁଥିଲା। ତାପରେ ମନ୍ଦିର ଗଲା ପରେ ମୋତେ ବହୁତ ଶାନ୍ତି ଲାଗିଲା। ତାପରେ ଆମେ ପଳେଇ ଆସିଥିଲୁ ଦୋକାନକୁ। ଏଠି କିଛି କିଣାକିଣି କରିସାରିଲା ପରେ ଆମେ ପଳେଇ ଯାଇଥିଲୁ ଅନ୍ୟ ଗୋଟେ ଦୋକାନକୁ, ଷ୍ଟେସନାରୀ ଦୋକାନ, କାହିଁକି ନା କିଛି ଷ୍ଟେସନାରୀ ନେବାର ଥିଲା ଆମକୁ। ମୋର ସାଙ୍ଗରେ ବି କିଛି ଷ୍ଟେସନାରୀ ନେବାର ଥିଲା। ତ ଆମେ ସମସ୍ତେ ମିଶିକି କିଛି ଷ୍ଟେସନାରୀ ନେଇଗଲୁ। ତାପରେ ଏଇଠି ଆସିଗଲୁ ଆଇସ୍କ୍ରିମ୍ ଖାଇବା ପାଇଁ। ବହୁତ ଖରା ହେଉଛି ନା, ତ ସେଥିପାଇଁ ଭାବିଲୁ ଟିକେ ଆଇସ୍କ୍ରିମ୍ ଖାଇଦେବା। ଆଇସ୍କ୍ରିମ୍ ଖାଇସାରିଲା ପରେ ଆମେ ପଳେଇ ଆସିଥିଲୁ କମ୍ପାନୀ କ୍ୟାଣ୍ଟିନ୍କୁ। ଆଉ କମ୍ପାନୀ କ୍ୟାଣ୍ଟିନ୍ରୁ କିଛି ପାର୍ସଲ୍ ନେଇଯାଇଥିଲୁ ଘର ରୁମ୍କୁ, ଖାଇବାର ଥିଲା। ତ ଭ୍ୟୁ ବହୁତ ସୁନ୍ଦର ଥିବାରୁ ଆମେ ଭାବିଲୁ, ଚାଲ ଟିକେ ଫଟୋସ୍ ଆଉ ଭିଡ଼ିଓ ଉଠେଇଦେବା। ତାପରେ ଏଇଠି କିଛି ଭିଡ଼ିଓ ଫଟୋସ୍ ଉଠେଇଲୁ। ଆଉ ଆପଣମାନଙ୍କୁ ଯଦି ଭିଡ଼ିଓ ଦେଖିବାର ଇଚ୍ଛା ଅଛି, ତାହେଲେ ଇନଷ୍ଟାରେ ଯାଇକି ଦେଖିପାରିବେ। ରହିଲି, ଜୟ ଜଗନ୍ନାଥ।